ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିସାରିଥିବେ କି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବର୍ତ୍ତମାନ ସିଏମ୍ କିଷାନ ଯୋଜନା ବାବଦକୁ ସବୁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପ୍ରଥମ କିସ୍ତି ଭାବରେ ପଠାଇ ସାରିଛନ୍ତି। ତେଣୁ ଏଥିମଧ୍ୟରୁ ଯେଉଁ ଚାଷୀ ଭାଇମାନେ ଆମର ଭୂମିହୀନ ଆକାରରେ ସରକାରଙ୍କର ଏଇ ଯୋଜନାରୁ ଟଙ୍କା ପାଉଛନ୍ତି, ତ ଏଠାରେ ସେଇ ଚାଷୀମାନେ ମୋତେ ପ୍ରଶ୍ନ କରୁଛନ୍ତି କି ଭାଇ, ଯେ ସରକାର ତ ଆମକୁ ଆଗରୁ କହିଥିଲେ, ଯେଉଁମାନେ ଭୂମିହୀନ ଏଠାରେ ଅଛନ୍ତି, ସେମାନଙ୍କୁ ସରକାର ବର୍ଷକୁ ତିନୋଟି କିସ୍ତିରେ 12,500 ଟଙ୍କା ଲେଖାଏଁ ପ୍ରଦାନ କରିବେ। ତେଣୁ ଏଥିମଧ୍ୟରୁ ଆମର ଯେଉଁ ଭୂମିହୀନ ଚାଷୀ ଭାଇମାନେ ରହିଲେ, ସେମାନେ ଆମକୁ ପ୍ରଶ୍ନ ପଚାରୁଛନ୍ତି କି ଯେ ଭାଇ, ସରକାର ତ ଯେଉଁ କଥାଟି କହିଥିଲେ, ଯେଉଁମାନଙ୍କ ପାଖରେ ଚାଷ ଜମି ଅଛି ସେମାନଙ୍କୁ 2000 ଟଙ୍କା ଲେଖାଏଁ ସରକାର ତ ଦେଲେ, କିନ୍ତୁ ଆମମାନଙ୍କ ଆକାଉଣ୍ଟକୁ କେତେ ଟଙ୍କା କରି ଆସିବ ଏବଂ ସେଇ ଟଙ୍କାଟି କେବେ ଆସିବ ବୋଲି ସେମାନେ ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ପଚାରୁଛନ୍ତି। ତେଣୁ ମୁଁ ଏଠାରେ ସମସ୍ତ ଭୂମିହୀନ ଚାଷୀ ଭାଇମାନଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି କି ଯେ ସରକାରଙ୍କ ତରଫରୁ ଏହାକୁ ନେଇକି କୌଣସି ଅଫିସିଆଲ ନୋଟିଫିକେସନ ବା କୌଣସି ଅଫିସିଆଲ ଅପଡେଟ୍ ଆସିନାହିଁ ଯେ ଭୂମିହୀନ ଚାଷୀ ଭାଇମାନଙ୍କୁ କେତେ ଟଙ୍କା ମିଳିବ ଏବଂ କେବେ ଏଇ ଟଙ୍କାଟି ମିଳିବ। ଯଦିଓ ଏ ଟଙ୍କାଟି ଆସୁଛି, ପ୍ରଥମ କିସ୍ତିରେ କେତେ ଟଙ୍କା ଆସିବ କିମ୍ବା ଦ୍ୱିତୀୟ କିସ୍ତିରେ କେତେ ଟଙ୍କା ଆସିବ କିମ୍ବା ତୃତୀୟ କିସ୍ତିରେ ଭୂମିହୀନ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସିବ, ଏହାକୁ ନେଇକି ସରକାରଙ୍କ ତରଫରୁ କୌଣସି ବି ଅଫିସିଆଲ ନୋଟିଫିକେସନ ଆସିନାହିଁ କିମ୍ବା କୌଣସି ବି ଅଫିସିଆଲ ଅପଡେଟ୍ ଆମମାନଙ୍କ ପାଖକୁ ଆସିନାହିଁ। ତେଣୁ ଆମେ ଏଠି ଗୋଟିଏ ପ୍ରକାର ଅନୁମାନ କରୁଛୁ କି ଯେ ସରକାର ଯେହେତୁ ଆପଣଙ୍କୁ କହିଥିଲେ, ବର୍ଷକୁ ଆପଣଙ୍କୁ ତିନୋଟି କିସ୍ତିରେ ଭୂମିହୀନ ଚାଷୀ ଭାଇମାନଙ୍କୁ 12,500 ଟଙ୍କା ଲେଖାଏଁ ପ୍ରଦାନ କରାଯିବ, ତ ସେଇ ହିସାବରେ ଆମେମାନେ ଏଠି ଅନୁମାନ କରୁଛୁ କି ତାହେଲେ ସେଇ ହିସାବରେ ସରକାର ଆପଣମାନଙ୍କୁ ପ୍ରଥମ କିସ୍ତିରେ 5000 ଟଙ୍କା ଏବଂ ଦ୍ୱିତୀୟ କିସ୍ତିରେ 5000 ଟଙ୍କା ଏବଂ ତୃତୀୟ କିସ୍ତିରେ 2500 ଟଙ୍କା ସରକାର ଆପଣଙ୍କୁ ପ୍ରଦାନ କରିପାରନ୍ତି। କିନ୍ତୁ ଏହାକୁ ନେଇକି ସରକାରଙ୍କ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଫିସିଆଲ ନୋଟିଫିକେସନ କିମ୍ବା କୌଣସି ଅଫିସିଆଲ ନୋଟିସ ଦିଆଯାଇ ନାହିଁ। କିନ୍ତୁ ଏଠାରେ ଭୂମିହୀନ ଚାଷୀ ଭାଇମାନେ ଏଇ ଟଙ୍କାଟିକୁ ନେଇକି ଆପଣମାନେ କୌଣସି ବି ଭରସା ରଖନ୍ତୁ ନାହିଁ। କାହିଁକି ନା ଏଠାରେ ନୂଆ ସରକାର ଆସିଛନ୍ତି, ବହୁତ ଜିନିଷ ବି ଚେଞ୍ଜ ହୋଇସାରିଲାଣି ଏବଂ ଆଗକୁ ବି କିଛି ଜିନିଷ ଚେଞ୍ଜ ହବାର ଅଛି। ଏବଂ ଆପଣମାନେ ତା ସହିତ ବି ଜାଣିଥିବେ, ଯଦି ବି ସରକାର ଏଠାରେ କୌଣସି ନୂଆ ଯୋଜନା ଆଣୁଛନ୍ତି, ତାହେଲେ ବିରୋଧୀ ଦଳର ନେତା କିମ୍ବା ତା ସହିତ ଯଦି ବି ଲୋକମାନେ ତାଙ୍କୁ ପ୍ରଶ୍ନ କଲେ, ତାହେଲେ ସରକାର ଏଠାରେ ସେଇ ଯୋଜନାଟିକୁ ବନ୍ଦ କରିଦେଉଛନ୍ତି, ନହେଲେ ସେଇ ଯୋଜନାର ନାଁଟିକୁ ବଦଳେଇ ଦେଉଛନ୍ତି। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ସୁଭଦ୍ରା ଯୋଜନାକୁ ନେଇକି ସରକାର ପ୍ରଥମରୁ ଡିକ୍ଲେୟାର କରିଥିଲେ କି ଯେ ଆପଣମାନେ ଏଇ ଯୋଜନାରେ ଆବେଦନ କରିବା ପାଇଁ ଆପଣମାନଙ୍କ ପାଖରେ ରାସନ କାର୍ଡ ଥିବା ଦରକାର ଏବଂ ତା ସହିତ ଆଧାର କାର୍ଡ ଥିବା ଦରକାର ଏବଂ ଆପଣଙ୍କ ଆଧାର କାର୍ଡରେ ମୋବାଇଲ ନମ୍ବରଟି ଲିଙ୍କ ହୋଇଥିବା ଦରକାର ଏବଂ ତା ସହିତ ଆଧାର କାର୍ଡରେ ଆପଣଙ୍କ ବାପାଙ୍କ ନାମ କିମ୍ବା ସ୍ୱାମୀଙ୍କ ନାମ ନିହାତି ଭାବରେ ଥିବା ଦରକାର। କିନ୍ତୁ ଯେବେ ସୁଭଦ୍ରା ଯୋଜନାଟି ଲଞ୍ଚ ହୋଇଗଲା ଏବଂ ଯେତେବେଳେ ଲୋକମାନଙ୍କ ଭିତରେ ବହୁତ ପ୍ରକାରର ଅସୁବିଧା ଦେଖିବାକୁ ମିଳିଲା, ଆଉ ତା ସହିତ ଯେତେବେଳେ ବିରୋଧୀ ଦଳର ନେତାମାନେ ବିଧାନସଭା ଗୃହରେ ସରକାରଙ୍କୁ ପ୍ରଶ୍ନ କଲେ, ତ ସେତେବେଳେ ସରକାର ଧୀରେ ଧୀରେ କଣ କଲେ ନା ନା ସବୁ ନିୟମକୁ ଏଠାରେ କୋହଳ କରିଦେଲେ, ମାନେ ସବୁ ନିୟମକୁ ଏଠାରେ ଉଡ଼ାଇ ଦେଲେ। ଖାଲି ଗୋଟିଏ ଜିନିଷ ରଖିଲେ ଯେ ଆପଣମାନଙ୍କ ଆଧାର କାର୍ଡଟି ଆପଣମାନଙ୍କ ପାଖରେ ଥିବା ଦରକାର ଏବଂ ଆଧାର କାର୍ଡରେ ଯେକୌଣସି ବି ଡିଟେଲ୍ସ ଅଛି, ତାହା ସମ୍ପୂର୍ଣ୍ଣ ଭାବେ ଠିକ ହୋଇ ରହିଥିବା ଦରକାର, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ ଏବଂ ସୁଭଦ୍ରା ଯୋଜନାରୁ ଟଙ୍କା ମଧ୍ୟ ପାଇପାରିବେ। ତ ଏଭଳି ଭାବରେ ସରକାର ଏଠାରେ ସବୁ କିଛି ନିୟମକୁ ଧୀରେ ଧୀରେ ଚେଞ୍ଜ କରାଇ ଦେଉଛନ୍ତି। ତେଣୁ ଏଠାରେ ଆମେ କିଛି କହିପାରିବା ନାହିଁ। କାହିଁକି ନା ଏଠାରେ ଯେହେତୁ ନୂଆ କରିକି ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରାଯାଇଛି, ଯଦି ପରବର୍ତ୍ତୀ ସମୟରେ ଏହାକୁ ନେଇକି କୌଣସି ବିରୋଧୀ ଦଳର ନେତା କିମ୍ବା କୌଣସି ଲୋକମାନେ ଯଦି ଅସୁବିଧା ହେଲା ବୋଲି ପ୍ରଶ୍ନ କଲେ, ତାହେଲେ ସରକାର ଏଠାରେ ନିଶ୍ଚିତ ଭାବରେ ଆଲୋଚନା କରିକି କିମ୍ବା ନିଷ୍ପତ୍ତି ନେଇକି ଏଠାରେ କୌଣସି ବି ଚେଞ୍ଜ ଚାଞ୍ଜ କରିପାରନ୍ତି। ତେଣୁ ଦର୍ଶକ ବନ୍ଧୁ, ଏଠାରେ ଆମେ କୌଣସି ବି କଥାକୁ ସିଓରିଟି ହୋଇ କହିପାରିବା ନାହିଁ। କାହିଁକି ନା ସରକାରଙ୍କ ତରଫରୁ ଏହାକୁ ନେଇକି କୌଣସି ବି ଅଫିସିଆଲ ନୋଟିଫିକେସନ କିମ୍ବା କୌଣସି ବି ଅଫିସିଆଲ ସୂଚନା ଆମମାନଙ୍କୁ ଦିଆଯାଇ ନାହିଁ। ତେଣୁ ଏଠାରେ ଆମେ କୌଣସି ବି କଥାକୁ ଗ୍ୟାରେଣ୍ଟିର ସହିତ କହିପାରିବୁ ନାହିଁ। କିନ୍ତୁ ଏଠାରେ ଆମେ ଅନୁମାନ କରିକି କହିପାରିବା ଯେ ଭୂମିହୀନ ଚାଷୀ ଭାଇମାନଙ୍କୁ ପ୍ରଥମ କିସ୍ତିରେ 5000 ଏବଂ ଦ୍ୱିତୀୟ କିସ୍ତିରେ 5000 ଏବଂ ତୃତୀୟ କିସ୍ତିରେ 2500 ଟଙ୍କା ଲେଖାଏଁ ଭୂମିହୀନ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିପାରେ ବୋଲି ଆମେମାନେ ଏଠାରେ କହିପାରିବା। କିନ୍ତୁ ସିଓରିଟି ସହିତ ଆମେମାନେ ଏଠାରେ କହିପାରିବା ନାହିଁ ଯେ ଭୂମିହୀନ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ 12,500 ଟଙ୍କା ଲେଖାଏଁ ପ୍ରତି ବର୍ଷକୁ ତିନୋଟି କିସ୍ତିରେ ଆସିବ ବୋଲି। ତେଣୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି କି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଗୋଟିଏ ଗୋଟିଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଥିଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଏଇ ଭିଡ଼ିଓଟିକୁ ଚାଷୀ ଭାଇମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ମାନେ ପଠେଇ ଦିଅନ୍ତୁ, ଯାହାଫଳରେ କି ସେମାନେ ସଠିକ ଇନଫର୍ମେସନଟି ପାଇପାରିବେ। ତେଣୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ ନୂଆ ଟପିକକୁ ନେଇକି। ତେଣୁ ସେତେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।